ଅସହାୟ ବୃଦ୍ଧଙ୍କ ମୃତ୍ୟୁ ପରେ ଗାଁ ଲୋକେ କେହି ପାଖ ମାଡ଼ିଲେ ନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସମ୍ବଲପୁର କୁଚିଣ୍ଡା ଗୋପାଳପାଲି ଗାଁରେ। ଅସହାୟ ବୃଦ୍ଧଙ୍କ ଶବ ସତ୍କାର ପାଇଁ ମାନବିକତାର ପରିଚୟ ଦେଖାଇଲେ ଗାଁର କିଛି ଯୁବକ। ଶୁଣିଲାନି ପ୍ରଶାସନ, ଶୁଣିଲେନି ଗ୍ରାମବାସୀ କି ନିର୍ବାଚିତ ପ୍ରତିନିଧି। ଅସହାୟ ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ କରି ମଣିଷ ପଣିଆ ଦେଖାଇଛନ୍ତି କୁଚିଣ୍ଡାର କିଛି ଯୁବକ। ଗୋପାଳପାଲି ଗ୍ରାମରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଦୁଇ ଭାଇ ଦୟା ପ୍ରଧାନ ଓ ଧୁବା ପ୍ରଧାନ ସୁସ୍ଥ ହେବା ପରେ ବି ଗାଁ ବାହାରେ ରହି ଆସୁଥିଲେ, ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିଲେ। ତେବେ ବୃଦ୍ଧଙ୍କ ମୃତ୍ୟୁ ପରେ ପ୍ରଶାସନିକ ଅଧିକାରୀ ସହିତ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାଇଲା ପରେ ବି କେହି ଶୁଣିନଥିଲେ। ଏହାପରେ ଗାଁର ଇନ୍ଦିରା ଗାନ୍ଧୀ ଯୁବକ ସଂଘର ସଦସ୍ୟମାନେ ବାହାରି ଶବ ସତ୍କାର କଲେ। ସକାଳ ପାତି ପାତି ଆମେ ପୁଲିସ ଅଧିକାରୀକି ଆମେ ଜଣାଲୁ। ତାପରେ ସେ କହିଲେ ନାଇଁ ଆମେ ତ ଆମର କିଛି ପ୍ରୋଭିଜନ ନାହିଁ ନା, ଆମେ ଜଷ୍ଟ ଖାଲି ଜାଗାରେ ସ୍ପଟରେ ଠିଆ ହେମୁ ବୋଇଲେ। ତାପରେ ସେମାନେ କହିଲେ ଯେ ନାଇଁ ଏଇଟା ତହସିଲଦାରକେ କହ ଆଉ ସେ ନିଶ୍ଚିତ ଭାବରେ ଇଏ କରିବେ ବୋଇଲେ। ବୋଇଲେ ଆମେ ମାନ୍ୟବର ତହସିଲଦାରକେ ଆମେ ଫୋନ୍ କଲୁ, ସେ କହିଲେ ନାଇଁ ଆମର କିଛି ପ୍ରୋଭିଜନ ହେନ୍ତା କିଛି ନାହିଁ ନା, ଆଉ ଗାଁ ଆଣୁ କିଛି ହେନ୍ତା କର ବୋଇଲେ। ତ ବାଧ୍ୟ ହୋଇକରି ଆମେ ସକାଳୁ ଗାଁର ପିଲାମାନେ ତଥା ଗାଁର ଭଦ୍ର ବ୍ୟକ୍ତି ଯେତିକି ଅଛନ୍ ତାଙ୍କୁ ଡାକିକିରି କଥା ଲାଗିଲୁ। ତାର ବାଧେନୁ ଆମର ଇନ୍ଦିରା ଗାନ୍ଧୀ ଯୁବ କ୍ଲବର ପ୍ରାୟ 20 ଜଣ ସଦସ୍ୟ ଆସିକିରି ତଥା ଗ୍ରାମବାସୀମାନେ କିଛି ବି ଆସିଥିଲେ। ତାର ବାଦ ଅଛନ୍ ତାଙ୍କୁ ଢୁଡ଼ାଢୁଡ଼ି କୁଡ଼ିକିରି ଏଇଟା ମାନେ ତାଙ୍କୁ ଶବ ସତ୍କାରର ବ୍ୟବସ୍ଥା ଏଇଟା ଚାଲିଛି ଆଜ୍ଞା। ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି ଗ୍ରାମର ଯୁବକମାନେ। ଏପରିକି ଅସହାୟ ବୃଦ୍ଧଙ୍କ ମୃତ୍ୟୁ ପରେ ବି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତହସିଲଦାରକୁ କହିଥିଲୁ, ସରପଞ୍ଚ କହିଥିଲୁ, ଆଉ ବିଭିନ୍ନ ପ୍ରଶାସନ ସବ୍ କଲେକ୍ଟର କହିଥିଲେ ସମସ୍ତଙ୍କୁ, ଆଉ କେହିନି ଶୁଣିବାର ଯୋଗୁଁ ଆମେ ଆମର ଗାଁର କ୍ଲବ ପିଲାମାନେ ଇନ୍ଦିରା ଗାନ୍ଧୀ ଇ କ୍ଲବ ପିଲାମାନେ ଆସିକରି ସମସ୍ତେ ଏକଜୁଟ ହେଇକରି ଆଜି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଆସିଛୁ। ଏଇଟା ଆମେ କେନ୍ସି ପପୁଲାରିଟି ପାଇବା ଲାଗି ନିକରି ନିଜକି ଆମର ଆମର ବିବେକଟା ନିଜକି ବାଧା ଦେଲା, ସେଥିଲାଗି ଆମେ ଏଇଟା କଲୁ। ଅସହାୟ ମୃତକଙ୍କ ଶବ ସତ୍କାର କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି କୁଚିଣ୍ଡା ଅଞ୍ଚଳର ଯୁବକ ସଂଘ। ସେମାନଙ୍କର ମାନବିକତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।